କଣ୍ଟାବାଞ୍ଜି ସହରରେ ଥିବା ଗୌଶାଳାରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାବା ଚାନ୍ଦୁ ଦାସଙ୍କ ଆଶୀର୍ବାଦ କ୍ରମେ ଶ୍ରୀ ଚନ୍ଦ୍ର ଦାସଙ୍କ କରକମଳରେ 1971 ମସିହାରୁ କଣ୍ଟାବାଞ୍ଜି ସହରରେ ପ୍ରତିଷ୍ଠା ହୋଇଥିବା ଗୌଶାଳାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ନେଇ ସ୍ଥାନୀୟ ହରିଭବନଠାରେ ବନ୍ଦିଆ ପରିବାର ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଶୋକ ବଂଶଲଙ୍କ ସଭାପତିତ୍ୱରେ ହୋଇଥିବା ଏହି ବୈଠକରେ ସୁବର୍ଣ୍ଣ ଜୟନ୍ତୀ ପାଳନକୁ ନେଇ ବିଭିନ୍ନ ଆଲୋଚନା ଓ ପ୍ରସ୍ତାବ ଗୃହୀତ ହୋଇଥିଲା। କିଭଳି ଭାବରେ ଅଧିକରୁ ଅଧିକ ଲୋକ ଏଥିରେ ସାମିଲ ହେବା ସହ ଶାନ୍ତି ଶୃଙ୍ଖଳାର ସହିତ ବିଭିନ୍ନ କାର୍ଯ୍ୟକ୍ରମ ହେବା ସହ ବାବା ଚାନ୍ଦୁ ଦାସଙ୍କ ନୂତନ ମନ୍ଦିର ନିର୍ମାଣ କରାଯିବାର ନିଷ୍ପତ୍ତି ହୋଇଥିବା ବନ୍ଦିଆ ପରିବାର ତରଫରୁ କୁହାଯାଇଛି। ଏହି ବୈଠକରେ ଜଗଦୀଶ ଗୁପ୍ତା, ସୁରେଶ ଆର୍ଯ୍ୟ, ଅନିଲ ବନ୍ଦିଆ, ପବନ ବଂଶଲ, ଶମ୍ଭୁ ଶର୍ମା, ସଞ୍ଜୟ ଶର୍ମା, ନବୀନ ଅଗ୍ରୱାଲଙ୍କ ସମେତ ବହୁ ଦାୟିତ୍ୱବାନ ସଦସ୍ୟ ଉପସ୍ଥିତ ରହିଥିଲେ। ମୁଖ୍ୟ ବିଷୟ ଥା କି କାଟାବାଞ୍ଜି ଗୋଶାଲା ଆମରେ ପୂଜ୍ୟ ବାବା ଚାନ୍ଦୁ ଦାସ କେ ଶିଷ୍ୟ ଚନ୍ଦ୍ର ଦାସ କେ ହାତ ସେ ସ୍ଥାପନା ହୋଇଛି 1971 ମେ। ଉସ ସମୟ ବାବାଜି ଏହା ହମ ଯୋ ସୁନେ ସାଲ ଡେଢ଼ ସାଲ ରୁକେ ଥେ ଓ ଯୋ ଏହା ଉନକେ ପାସ ଦାନ ଧର୍ମ ଚନ୍ଦା ଚିଠା ଇକଠା ହୁଆ ଥା ଓ ଉସ ପୈସେ କୋ ଏହା ଦେକେ ଗୋଶାଲା କା ନିର୍ମାଣ କରବା ଦିଏ। ତୋ ଉସକେ 50 ବର୍ଷ କି ସ୍ମରଣ ଜୟନ୍ତୀ ହୋନେ ବାଲି ହେ। ଉସ ଉପଲକ୍ଷ ମେ ହମାରେ ବହୁତ କୁଛ କାର୍ଯ୍ୟକ୍ରମ ହେ ଆଗେ। तो हम उसकी शुरुआत बाबा चांदू दास का एक विशाल भंडारा पूरे ये समझ लो पूरे आसपास के 200 किलोमीटर के लोगों को हम आमंत्रित कर रहे हैं, बूंदियों को और कांटाबांजी के सभी नगरवासियों को आमंत्रित करके भंडारा लगा रहे हैं। और आगामी योजना हमारी बाबा का यहाँ एक विशाल मंदिर बनाने की भी है उसमें, और इस प्रकार से कमेटी गठन करके ये सब निर्णय लिया गया है। 23 फरवरी 2020 फिक्स की है, फागुन की अमावस्या है उस दिन, और हमारे बूंद में भी उस दिन फागुन की अमावस्या को ही मेला लगता है और बाबा का तिथि है फागुन की अमावस्या, इसलिए 23 फरवरी 2020। और आगे निर्णय ये लिया गया कि प्रतिवर्ष ये भंडारा लगाया जाएगा फागुन की अमावस्या पर।